ଦେଖ ଟୁନି, ତମେ ଦୁଇଟା ଛୁଆଙ୍କୁ ଜନ୍ମ ଦେଲଣି, ହେଲେ ମୋତେ ଗୋଟେ ପୁଅ ଦରକାର। ଟୁନି, ତମେ ଯଦି ମୋତେ ପୁଅ ନ ଦିଅ, ତାହେଲେ ମୁଁ ତୁମକୁ ଏ ଘରୁ ବାହାର କରିଦେବି। ହେ ଭଗବାନ, ମୋତେ ଗୋଟେ ଥର ପୁଅ ଦେଇଦିଅ, ନହେଲେ ମୋ ସ୍ୱାମୀ ମୋତେ ଘରୁ ବାହାର କରିଦେବେ। ଟୁନି ଅଣ୍ଡା ଫାଟିବା ଶୁଣି ସ୍ୱାମୀ ଘର ଭିତରକୁ ଆସିଲା। ଟୁନି, କୁହ ମୋତେ ପୁଅ ହୋଇଛି ନା ଝିଅ? ମୁଁ ତୁମକୁ କ'ଣ କହିବି, ଭଗବାନ ମୋ ଡାକ ଶୁଣିଛନ୍ତି, ତୁମର ପୁଅଟିଏ ହୋଇଛି। ଆରେ ବାଃ, ପୁଅ ମୋ ପାଖକୁ ଆସ। ଟୁନି, ତମେ ଏଥର ମୋ ଘରୁ ବାହାରି ଯାଅ। ମୋର ପୁଅଟିଏ ଦରକାର ଥିଲା। ତମେ ମୋ ତମର ସବୁ ଝିଅଙ୍କୁ ନେଇକି ଏଠୁ ଚାଲିଯାଅ। ଆରେ, ମୁଁ ଯିବି କୁଆଡ଼େ? କେମିତି ତାଙ୍କୁ ପାଳିବି? ସେମାନଙ୍କ ଯତ୍ନ ନେବି? ମୁଁ କିଛି ଶୁଣିବିନି, ତମେ ଏ ଘରୁ ବାହାରି ଯାଅ। ଠିକ୍ ଅଛି, ଯାହା ଭଗବାନଙ୍କ ଇଚ୍ଛା। ମୁଁ ମୋ ଛୁଆଙ୍କୁ ନେଇକି ଯାଉଛି, କିଛି ନା କିଛି ରାସ୍ତା ତ ମିଳିଯିବ। ଏତିକି କହି ଟୁନି ଚଢ଼େଇ ତା ଛୁଆମାନଙ୍କୁ ନେଇ ବାହାରିଗଲା। ଜଙ୍ଗଲରେ ଯିବା ବାଟରେ ଗୋଟେ ଖାଲି ଘର ଦେଖିଲା। ସେଠି ଟୁନି ଆଉ ତା ଛୁଆମାନଙ୍କୁ ନେଇ ଗଛ ଡାଳରେ ରହିଲା।